ଆପଣଙ୍କ କଷ୍ଟ ମୁଁ ବୁଝୁଛି ମାଛ। ଆମେ ଘର ଦୁଆର ଛାଡ଼ିକି ମୋ ପିଲାମାନଙ୍କୁ ଜଙ୍ଗଲ ଧରିକି ପଡ଼ିଛୁ। କିଛି ବୋଲି କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଆମର ଜମି ବାଡ଼ି ବୋଲି କିଛି ନାହିଁ। ତମର ତାର ମୂଲ ଲାଗିକିରି ଖାଉଛୁ। ମାଉସୀ ମୁଁ ବୁଝୁଛି ଆପଣଙ୍କ କଷ୍ଟ ମୁଁ ବୁଝୁଛି ନିହାତି। ଇଏ ଟିକେ ଦେଖନ୍ତୁ, ଗୋଟେ ମାଆର ଆଖିର ଲୁହ, ଇଏ ବୋଧେ ଖୋର୍ଦ୍ଧା ପୋଲିସ ବୁଝିପାରିବେନି, ସରକାର ଆପଣ ବୁଝିବେନି କି କ୍ୟାପ୍ଟେନ ମିଶ୍ର ବୁଝିବେନି। ଯଦି କିଛି ନ କରିପାରିବ ଆମେ ତାଙ୍କଠୁ କାହିଁ ଆଉ ମାଡ଼ ଛାଟ ଖାଇବୁ? ମାନ ଯାହା କଥାରେ ଏମାନେ କାହିଁ ଆମକୁ ବାଡ଼େଇବ? ଆମେ ଜାଣିକି ଯାହା ଖାଇଦେବୁ ବଂଶ ଆଉ ଶୋଇ ପଡ଼ିବୁ, ଆଉ କାହିଁକି ତାଙ୍କଠୁ ଏତେ ମାଡ଼ ଛାଟ ଖାଇକି ବଞ୍ଚିବୁ? ନାଇଁ ବିଲକୁଲ ନୁହଁ, ଆପଣମାନେ ସ୍ୱର ଉଠାଇଛନ୍ତି। ମୁଁ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଉଛି ଯେ ଆର୍ଗସ୍ ଆପଣଙ୍କ ଏ ଲଢ଼େଇରେ ସାମିଲ ହୋଇଛି, ଏବଂ ବିଦ୍ୟାଧର ବାବୁ ବି ଅଛନ୍ତି ସେଠି, ଆଡ଼ଭୋକେଟ୍ ବି କହୁଥିଲେ, ଏ ଲଢ଼େଇ କେବଳ ଆପଣମାନଙ୍କର ନୁହଁ, ଏ ଲଢ଼େଇରେ ଆମେ ସମସ୍ତେ ସାମିଲ ହୋଇଛୁ। କିଏ ସେମାନେ ମାଇଲେ ଲୋକ ମୋ ସ୍ୱାମୀ ଉପରେ ମର୍ଡର କେସ୍ ଦେଲେ, ତୋ ନାଁରେ ଏମିତି ହେଇଛି, ଦଫା ଲାଗିଛି, ତୋତେ ଆମେ ଥାନାକୁ ନେବୁ। ଆମକୁ ଯିଏ ମର୍ଡର କେସ୍ ସିଏ ନିଜକୁ ନିଜେ ମାରିବେ, ଆମ ନାଁରେ ଦୋଷ ହେଲା, ଆମେ ତାଙ୍କ ମ୍ୟାଟର ନ ଯାଇକି ନଗଦା କରିକି ଆମ ନାଁରେ ଦୋଷ ହେଲା ଯେ ଆମେ ଘର ଦୁଆର ଛାଡ଼ିକି ମୋ ପିଲାମାନଙ୍କୁ ଜଙ୍ଗଲ ଧରିକି ପଡ଼ିଛୁ। କିଛି ବୋଲି କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଆମର ଜମି ବାଡ଼ି ବୋଲି କିଛି ନାହିଁ, ତମର ତାର ମୂଲ ଲାଗିକିରି ଖାଉଛୁ। ମାଉସୀ ମୁଁ ବୁଝୁଛି ଆପଣଙ୍କ କଷ୍ଟ ମୁଁ ବୁଝୁଛି ନିହାତି। ଇଏ ଟିକେ ଦେଖନ୍ତୁ, ଗୋଟେ ମାଆର ଆଖିର ଲୁହ, ଇଏ ବୋଧେ ଖୋର୍ଦ୍ଧା ପୋଲିସ ବୁଝିପାରିବେନି, ସରକାର ଆପଣ ବୁଝିବେନି କି କ୍ୟାପ୍ଟେନ ମିଶ୍ର ବୁଝିବେନି।